गाइस आमे आज बाहरलु रेंगाली डैम। तो आमे आज समस्ते मामा बाबा श्रुति मो भूणी श्रुति आमे समस्ते आज जाऊचु रेंगाली डैम को बुलिया पाई। तो चलंतु देखिबा रेंगाली डैम केमतिया देखा जाउची। लेट्स गो। मजा मस्ती चली बाबा गाड़ी चलाउछंती। मत नीद आसी जाइला शोई पड़ुची। रास्ता मार्केट पड़े आसला गाड़ी आसीगला गाड़ी आसी जाइछि। रेंगाली रास्ता ऊपर चलला गाड़ी में जाऊँ रेंगाली रास्ता ऊपर किसी बात पर डैम रास्ता आसो देखु वीडियो को एंजॉय करंतु। डांस सृष्टि भी मत डांस कर डैम रास्ता आसी जाइछि देखंतु। तापरे टिके समय माने 2 मिनिट भितरे 2 मिनिट परे आमे पहुंची जिबु डैम रे पहुंची जिबु। रास्ता देखंतु एबे आमे पाखे आसलुनी। गाइस ए डैम ना बहुत वर्ष पुराना डैम बाहर ना ए डैम को शुभ देइथिले। एबे आमे
ସପ୍ଲାଏ କରାଯାଉଛି ହେଲା। ସେ ଟାଇମ୍ରେ ସନ୍ଧ୍ୟା ଦେଇଥିଲା ତ ଆମେ ବିଦ୍ୟୁତ ଇଏକୁ ଯାଇପାରିନଥିଲୁ। ଆମେ ସେଠିକି ଯାଇପାରିନଥିଲୁ। ଆମେ କରେଣ୍ଟ ଟର୍ବାଇନ୍ ଯାଇନଥିଲୁ କାହିଁକିନା ସେତେବେଳେ ସନ୍ଧ୍ୟା ହେଇଯାଇଥିଲା। ସେଠିକି ଯିବା ପାଇଁ ପୁଣି ପରମିସନ୍ ବି ଦରକାର ଥିଲା। ତ ଏବେ ଆମେ ସେଥିପାଇଁ ଆମେ ଯାଇପାରିନଥିଲୁ। କିନ୍ତୁ ୟା ନେକ୍ସଟ ଥର ଆମେ ଟିକେ ଜଲ୍ଦି ଯିବୁ। ତ ଆପଣଙ୍କୁ ମୁଁ କରେଣ୍ଟ ଯେଉଁଠି ବିଦ୍ୟୁତ ଉତ୍ପାଦନ କରାଯାଉଛି ସେଇଟା ମୁଁ ଆପଣଙ୍କୁ ଦେଖାଇଦେବି। ଏବେ ଆପଣ ଡ୍ୟାମ୍କୁ ଦେଖନ୍ତୁ ଏଠି ଏଇଟା ହେଉଛି ଡ୍ୟାମ୍ର ତଳପଟ ରାସ୍ତା। ମୁଁ ସେଠି ଆଗରେ ଚାଲିଛି। ସୃଷ୍ଟି ସେତେବେଳେ ବହୁତ ଡରୁଥିଲା ତ ମୁଁ ତାକୁ କିଛି କହିଲି ଡରନି, କିଛି ହେବନି ତୋର। ତ ସେଠି ସେ କିଛି ନ ଡରିକି ଆସିଲା। ହେଲେ ବି ପୁଣି ପହଞ୍ଚିଲା ପରେ ସେ ଡରୁଥିଲା। କେତେ ଲମ୍ବା ରାସ୍ତା ଥିଲା ଆଉ ସେ ଡରୁଥିଲା କି ଉପରେ ଦେଖନ୍ତୁ ଉପରେ ରାସ୍ତା ଅଛି ବ୍ରିଜଟା, ଏଠି ଗାଡ଼ି ଯାଉଛି, ଏଠି ପାଣି ପଡ଼ୁଛି। ଗୋଟେ ଗୋଟେ ଡୋର ଖୋଲା ଅଛି ତ ସେଥିରୁ ପାଣି ପଡ଼ୁଛି। ଗୋଟେ ସ୍ଲୋଲି ପଡ଼ୁଛି, ଗୋଟେ କିଛି ପଡ଼ୁନି, ଆଉ ଗୋଟେ ପୁରା ସ୍ପିଡ଼ ପଡ଼ୁଛି, ଗୋଟେ ମିଡ଼ିୟମରେ ବି ପଡ଼ୁଛି। କିନ୍ତୁ ସବୁ ଟିକେ ନା ଟିକେ ଏମିତି ହେଲା ବି ପାଣି ପଡ଼ୁଛି। ଆଉ ଗୋଟେ କେନାଲ ଏଇ ଯେ ପାଣିକୁ ଯେଉଁ ପାଣି ସେଗୁଡ଼ା ପଡ଼ୁଛି ଏଇ ପାଣି ଗୁଡ଼ାକୁ ଏଠି ଷ୍ଟକ୍ ରଖାହେଉଛି। ଷ୍ଟକ୍ ରହୁଛି ପାଣିଟା। ଏଇଠୁ ଆହୁରି ବହୁତ ଲମ୍ବା ଅଛି ଏଇ ଡ୍ୟାମ୍ର ଯେଉଁ ସବୁ ଗେଟ୍ ଗୁଡ଼ା ଆହୁରି କେତେ ଗୁଡ଼େ ଅଛି। ତ ଆଗକୁ ଦେଖିବେ ବହୁତ ଗୁଡ଼େ ଅଛି, ବହୁତ ଗୁଡ଼େ ପୁରା। ଯେତେବେଳେ ସୁଜ୍ ପିନ୍ଧିଥିଲି ତ ଓଦା କ'ଣ ହେଇଯିବ ବୋଲି ମୁଁ ଆଉ ବେଶୀ ପାଖକୁ ଯାଇକି ଦେଖେଇ ନଥିଲି ଆପଣମାନଙ୍କୁ। ମୁଁ ବାସ୍ ଏମିତି ନର୍ମାଲ ଦୂରରୁ ଦେଖେଇଥିଲି। ଦେଖନ୍ତୁ ଗାଇସ୍, କହୁଥିଲି ନା ଏଇଟା କେତେ ଲମ୍ବା ଅଛି। ସତକୁ ସତ ଏଇଟା ବହୁତ ଲମ୍ବା ଅଛି। ଦେଖନ୍ତୁ ସେଇପଟକୁ ଆହୁରି ଏଇ ଫାଷ୍ଟରୁ ଲାଷ୍ଟ ଯାଏଁ କେତେ ଗୁଡ଼ିଏ ସେଇ ପାହାଡ଼ ଦେଖୁଛନ୍ତି ଗାଇସ୍, ସେଇ ପାହାଡ଼ ପର୍ଯ୍ୟନ୍ତ ପୁରାପୁରି ଗେଟ୍ସ ଅଛି ଆଉ ରାସ୍ତା ବି ଉପରେ ହେଇଛି। ବ୍ରିଜଟା ବହୁତ ଲମ୍ବା ବ୍ରିଜ ଗାଇସ୍, ବହୁତ ଲମ୍ବା। ଏଇଟା ହେଉଛି ରାସ୍ତା। ଏପଟ ସାଇଡ଼ରେ ବଡ଼ ବଡ଼ ସବୁ ପଥର ଅଛି, ଏଇପଟ ସାଇଡ଼ରେ ବହୁତ ବଡ଼ ବଡ଼ ପଥର ଅଛି। ଏବେ ଆମେ ଗାଡ଼ିରେ ବସିଗଲୁ। ଏବେ ଆମେ ଉପର ପଟକୁ ଆପଣଙ୍କୁ ଦେଖେଇବି, ମାନେ ଯେଉଁ ବ୍ରିଜଟା ଆପଣଙ୍କୁ ଦେଖେଇବି। ମୁଁ ସେଟା ତଳକୁ ଦେଖେଇଥିଲି, ତଳ ଯେଉଁ ଇଏଟା ଅଛି ଯେଉଁଠି ପାଣି ଗୁଡ଼ା ସବୁ ଗେଟ୍ରୁ ପଡ଼ୁଛି। ଏବେ ମୁଁ ଆପଣଙ୍କୁ ଦେଖେଇବି ବ୍ରିଜର ଉପରଟା। ଦେଖନ୍ତୁ ଆମେ ଗାଡ଼ିରେ ବସିକି ଏବେ ଆମର ଗାଡ଼ି ଚାଲିଲାଣି। ଏବେ ରାସ୍ତା ବହୁତ ସୁନ୍ଦର ହେଇଛି। ସନ୍ଧ୍ୟା ବି ହେଇ ଆସିଲାଣି ତ ଅନ୍ଧାର ଦେଖାଯାଉଥିଲା। ଦେଖନ୍ତୁ ରାସ୍ତା, ଏବେ ଆମେ ଏଇଠି ରାସ୍ତା ଦେଖନ୍ତୁ। ତାପରେ ମାମା ଏଠି ବାହାରିକି ଦେଖିବାକୁ ଯାଉଥିଲେ ବ୍ରିଜ୍। ଆମେ ଗାଡ଼ିରେ ବସିକି ଦେଖନ୍ତୁ ବ୍ରିଜଟା ପୁରା ବଢ଼ିଆ ଦେଖାଯାଉଛି ନା ଗାଇସ୍। ଦୁଇପଟେ ଜାଲି ଅଛି, ପୁଣି ଗୋଟେ ବାଡ଼, ସେଟା କ'ଣ କୁହନ୍ତି, ବାଡ଼ ଦିଆହେଇଛି।
देखु ब्रिज आहरी भी केते लंबा अछि ब्रिज बहुत लंबा ब्रिज बेड़ा बहुत लंबा ब्रिज देखला एटा बहुत ही लंबा ब्रिज था तो लगला कि ब्रिज आउ के सरी बने किंतु ब्रिज सरी देखो येलो कलर रो खाली लगे कि भोया केते लंबा ब्रिज है पूरा Bosra, isso não bosta. Muito legal. ଯଦି ଆମେ ଦୌଡ଼ିକି ଆସନ୍ତେ ତ ଏପଟଟା ଆମେ ଗାଡ଼ି ବହୁତ ଜଲ୍ଦି ସରିଯିବ ଏବେ ଦେଖ ଗାଡ଼ି ଟିକେଟ୍ ଆସିଲା ସରିଗଲା ପ୍ଲିଜ୍ ସରିଯାଇ ସରିଗଲା टाइम आपको मानू मोर रेंगाली डैम बुलवा रेंगाली डैम ट्रैवल केमती लगला लाइक कमेंट निश्चय कहिबे आउ वीडियो को फ्रेंड्स मानक सहित शेयर करिवे लाइक भी करिवे वीडियो को ठीक अच्छे आ चैनल को जदि सब्सक्राइब करना सब्सक्राइब भी जल्दी जाइए करिवे बाय।